ସହରରେ ବିଭିନ୍ନ ସ୍ଥାନରେ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ସହର ହସ୍ପିଟାଲ ଛକ ନିକଟରେ ବାବା ବିଶ୍ୱକର୍ମା ମତ୍ସ୍ୟଜୀବୀ ସଂଘ ତରଫରୁ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ସନ୍ଧ୍ୟାରେ ଭୋଜନ କରାଯାଇଥିଲା ଓ ମତ୍ସ୍ୟଜୀବୀ ସଂଘର ସଭାପତି ଲକ୍ଷ୍ମୀଧର ପଣ୍ଡିତ, ସମ୍ପାଦକ ଚକ୍ରଧର ଧଡ଼ା ପ୍ରମୁଖ ଉପସ୍ଥିତ ଥିବାବେଳେ ସଂଘର ସଦସ୍ୟ ରଘୁନାଥ ପଣ୍ଡିତ, ଦୀନବନ୍ଧୁ କାହାଳୀ, ରତନ ଧଡ଼ା, ଗୋପୀନାଥ କାହାଳୀ, ଦେବାଶିଷ ପଣ୍ଡିତ, ବିକ୍ରମ କାହାଳୀ, ପର୍ଶୁରାମ ପରିଡ଼ା, ଶିବ କାହାଳୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଭୋଗ ଓ ପ୍ରସାଦ ବଣ୍ଟନ କରାଯାଇଥିଲା। ସରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର। ଦିନ ଧରି ପୂଜା କରୁଛି ଆଜି ମାଛ ସମୁଦ୍ର କମିଟିରେ ମୁଁ ହେଉଛି 22 ସେକେଣ୍ଡରେ। ଆଉ ଏଇଠି ବହୁତ ଦିନ ହେଲା ଆମର ପୂଜା ଚାଲିଯାଇଛି। ସେ ପୂଜାକୁ ନେଇ ଆଜି 30 ବର୍ଷ ହେଲା ମୁଁ ପୂଜା କରିଆସିଛି। ଏ ଦାୟିତ୍ୱ ନେଇକି ସବୁ ସମୟରେ ଚାଲିଛି। ଆଜି କହି ମୁଁ କହିଲେ ଲକ୍ଷ୍ମୀଧର ପଣ୍ଡିତ, ବାବା ବିଶ୍ୱକର୍ମା ମତ୍ସ୍ୟଜୀବୀ ସଂଘର ପ୍ରେସିଡେଣ୍ଟ, ଆମର ଏଇଠି ସୋର, ତାପରେ ମେଡ଼ିକାଲ ରୋଡ଼, ଆଉ ଆମର ଏଠି ଦୀର୍ଘ ଦିନ ହେଇକି ବାବା ବିଶ୍ୱକର୍ମା ପୂଜା ଏଠି ବହୁତ ଆଡ଼ମ୍ବର ସହିତ ଚାଲିଯାଉଛି, ଆଗକୁ ବି ଚାଲିବ। ଆମର ଆଗକୁ ବି ଅଛି ବାବାଙ୍କର ଗୋଟେ ଚାନ୍ଦିର ମେଢ଼ କରିବା ପାଇଁ, ଏଇଟା ମୋର ଅନୁଭୂତି ହୁଏ। ଆଜି ମାଛ ସମୁଦ୍ର କମିଟିରେ ମୁଁ ହେଉଛି 22 ସେକେଣ୍ଡରେ। ଆଉ ଏଇଠି ବହୁତ ଦିନ ହେଲା ଆମର ପୂଜା ଚାଲିଯାଇଛି। ସେ ପୂଜାକୁ ନେଇ ଆଜି 30 ବର୍ଷ ହେଲା ମୁଁ ପୂଜା କରିଆସିଛି। ଏ ଦାୟିତ୍ୱ ନେଇକି ସବୁ ସମୟରେ ଚାଲିଛି। ଆଜି କହି ମୁଁ କହିଲେ ରଘୁନାଥ ପଣ୍ଡିତ, ଇଏ ଦୀର୍ଘ ଦିନ ମାଛ ହାଟ, ଇଏ ସୋର ଅନୁଷ୍ଠାନ ବଡ଼ ମତ୍ସ୍ୟଜୀବୀ ସଂଘର ଇଏ 1 ନମ୍ବର କମିଟି। ଏଠି ବହୁତ ଆଡ଼ମ୍ବରେ ଏଠି ଆୟୋଜନ କରାଯାଏ। ଆଜିକାର ପ୍ରୋଗ୍ରାମ ଭଜନ କାଲିକାର ଅଛି, ହେଉଛି ତମର ଆଡ଼ମ୍ବର ହେଉଛି ପ୍ରବଚନ, ସେକେଣ୍ଡ ଦିନ ରାତିରେ ଅଛି ହେଉଛି ମେଲୋଡ଼ି, ତା'ପରେ ଦିନ ପ୍ରସାଦ ସେବନ। ଏଠି ବହୁତ ବଡ଼ କାର୍ଯ୍ୟକ୍ରମ କରାଯାଏ। ଏତିକି କହି ମୁଁ ଧନ୍ୟବାଦ ରଖୁଛି।